ପବିତ୍ର ସଙ୍ଗମ ସ୍ଥଳରେ ମଙ୍ଗଳବାର ମଧ୍ୟରାତ୍ରିରେ ଘଟିଛି ମହା ଅଘଟଣ। ଶ୍ରଦ୍ଧାଳୁଙ୍କ ଆର୍ତ୍ତ ଚିତ୍କାର ସ୍ତମ୍ଭୀଭୂତ କରିଛି ସମସ୍ତଙ୍କୁ। କିଏ ବାପା, କିଏ ମାଙ୍କୁ ହରାଇଛି ତ ଆଉ କିଏ ନିଜ ନିଜ ସନ୍ତାନକୁ ହରାଇ ଦୁଃଖରେ ପଡ଼ିଛି। ଆମ୍ବୁଲାନ୍ସର ସାଇରନ୍ ପୁରା ପରିବେଶକୁ କମ୍ପମାନ କରିଛି। କୁମ୍ଭ ମେଳାରେ ଅମୃତ ସ୍ନାନ ବେଳେ ଦଳା ଚକଟା ଯୋଗୁଁ ଘଟିଛି ଏଭଳି ଅସମ୍ଭବ ପରିସ୍ଥିତି। 50ରୁ ଅଧିକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶେଷ ଖବର ସୁଦ୍ଧା ଅଘଟଣ ପରେ 13ଟି ଆଖଡ଼ା ପରିଷଦ ଅମୃତ ସ୍ନାନ ବନ୍ଦ ରଖିଛନ୍ତି। ଆଜି ସ୍ନାନ ପାଇଁ ନ ଆସିବାକୁ ଅପିଲ ମଧ୍ୟ କରାଯାଇଛି। ମଙ୍ଗଳବାର ରାତି ପ୍ରାୟ 1 ମୌନୀ ଅମାବାସ୍ୟା ଅମୃତ ଯୋଗ ପାଇଁ ଭିଡ଼ ହଠାତ୍ ବଢ଼ିଯାଇଥିଲା। ଆକଳନ କହୁଛି ପାଖାପାଖି 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ଏକାବେଳେ ସଙ୍ଗମ ସ୍ଥଳରେ ପ୍ରବେଶ କରିଥିଲେ। ହେଲେ ଏ ଭିଡ଼କୁ ନିୟନ୍ତ୍ରଣ କରିବା ସମ୍ଭବପର ନଥିଲା। ସ୍ଥିତି ଅଣାୟତ୍ତ ହୋଇଥିଲା। ଅମୃତ କାଳରେ ସ୍ନାନ ପାଇଁ ଏ ଭିଡ଼ ଦଳାଚକଟାର ରୂପ ନେଇଥିଲା। ଜଣକ ଉପରେ ଜଣେ ପଡ଼ିଯାଉଥାନ୍ତି। ବୟୋବୃଦ୍ଧ ଲୋକେ ଉଠିପାରୁନଥାନ୍ତି। କିଏ ଚିତ୍କାର କରୁଥାଏ ତ ଆଉ କିଏ ନିଜ ଆତ୍ମୀୟଙ୍କୁ ଖୋଜୁଥାଏ। ସ୍ନାନଘାଟ ନିକଟରେ ଭିଡ଼ ଭିତରେ ଚେତା ହରାଉଥାନ୍ତି କିଛି ମହିଳା। ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ହସ୍ପିଟାଲରେ ଭର୍ତ୍ତି କରାଯାଏ। Bureau report, Odisha reporter.